ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆମ ଚ୍ୟାନେଲ ତରଫରୁ। ଆଜି ଆମେ ଓଡ଼ିଶାର ଜଣେ ଏପରି ବୀରଙ୍କ ସମ୍ବନ୍ଧରେ ଜାଣିବାକୁ ଯିବା ଯେ ଅତି ଛୋଟ ବୟସରୁ ନିଜର ଜୀବନକୁ ଏ ଦେଶ ମାତୃକା ପାଇଁ ବଳି ଦେଇ ଦେଇଥିଲେ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ବାଜି ରାଉତ। କଟକ ଖାନନଗରର ଶ୍ମଶାନ, ସେଇଠି ପାଉଁଶ ହୋଇ ମିଶି ଯାଉଛି ଓଡ଼ିଶାର ଅନେକ ବୀର ଓ ମହାପୁରୁଷଙ୍କ ମର ଶରୀର। ସେହି ଶ୍ମଶାନ ହିଁ ଏ ମାଟିର ଇତିହାସର ମୂକସାକ୍ଷୀ। ସେଦିନ ସେଇଠି ଜଳୁଥିଲା ଚିତାଗ୍ନି। ସେହି ଚିତାର ଲେଲିହାନ ଶିଖାରେ ମିଳାଇ ଯାଉଥିଲା ଶୂନ୍ୟରେ, ମହାଶୂନ୍ୟରେ। ଚିତା ଉପରେ ଶୋଇଥିଲା 12 ବର୍ଷର ବାଳକଟିଏ। ଚିତା ପାଖରେ ରୁଣ୍ଡ ହୋଇଥିଲେ ଅନେକ ଲୋକ। ହେଲେ କିଏ ଏହି ବାଳକ ଯାହା ପାଇଁ ଏତେ ଲୋକଙ୍କ ସମାଗମ? କିଏ ଏହି ବାଳକ ଯାହା ପାଇଁ ଦିନେ ସଚି ରାଉତଙ୍କ ଲେଖନୀ ମୁନରେ ଝରି ଆସିଥିଲା, ନୁହେଁ ବନ୍ଧୁ ନୁହେଁ ଏହା ଏକ ଚିତା, ଏ ଦେଶ ତିମିର ତଳେ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳି ଯିବା ପାଇଁ, ଏହାର ଜନମ ଏଠି ଜାଳି ପୋଡ଼ି ଧସାଇ ଦେବା ପାଇଁ। ଏ ବାଳକ ଆଉ କେହି ନୁହେଁ, ଥିଲେ ଜନନୀ ମାର ବୀର ସନ୍ତାନ ବାଜି ରାଉତ। ସେ ତ ବାଳକ ନଥିଲା, ଥିଲା ଝଡ଼ଠାରୁ ବି ଆହୁରି ଭୟଙ୍କର, ମେଘଠାରୁ ବି ଆହୁରି କଳା। ଛୋଟିଆ ଦେହରେ ତାର ଚମକି ଉଠିଥିଲା ଅଗ୍ନିବାଣ, ବିଦ୍ୟୁତ୍ର ଝଡ଼। ହେଲେ କ'ଣ କରିଥିଲା ଏ ବାଳକ? କାହିଁକି ଆଜି ପର୍ଯ୍ୟନ୍ତ ଲୋକ ତାର ସ୍ମୃତିକୁ ଉଚ୍ଚାରଣ କରି ଆସୁଛନ୍ତି? ଚାଲନ୍ତୁ ଓଲଟେଇବା ଇତିହାସର ସେହି ପୃଷ୍ଠା ଯେଉଁଠି ଆମେ ପାଇଯିବା ଆମ ମନରେ ଉଙ୍କି ମାରୁଥିବା ଅସମାହିତ ପ୍ରଶ୍ନର ଉତ୍ତର। ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଗଡ଼ଜାତ ଶାସନ। ସେ ଖଣ୍ଡ ବିଖଣ୍ଡିତ ଓଡ଼ିଶାରେ କାହାର ଶାସନ ଚାଲୁଥିଲା ଜାଣିଛନ୍ତି? ଚାଲୁଥିଲା ଇଂରେଜମାନଙ୍କ ଶାସନ ଏବଂ ଗଡ଼ଜାତର ଶାସନ। ଏ ଶାସନ ଲୋକମାନଙ୍କ ପାଇଁ ଏତେ ଅକଥ୍ୟ, ଅକଥନୀୟ ଏବଂ କଷ୍ଟ ହୋଇଯାଇଥିଲା ଯେ ଲୋକମାନଙ୍କର ବଞ୍ଚିବା ମଧ୍ୟ ଅସହ୍ୟ ହୋଇପଡ଼ିଥିଲା। ସେତେବେଳେ ଢେଙ୍କାନାଳ ରାଜା ଥିଲେ ଶଙ୍କର ପ୍ରତାପ ସିଂଦେଓ। ସେ ଥିଲେ ଢେଙ୍କାନାଳ ଅଞ୍ଚଳର ଛତ୍ରପତି ଶାସକ। ତାଙ୍କର ଅମାନସିକତା କାର୍ଯ୍ୟକଳାପରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଥିଲେ। ମାତ୍ର ଯେତେବେଳେ ରାଜା ଇଂରେଜମାନଙ୍କ ସହ ହାତ ମିଳାଇବାକୁ ଚେଷ୍ଟା କଲେ, ସେତେବେଳେ ପ୍ରଜାମାନେ ତାଙ୍କୁ ବିରୋଧ କରିଥିଲେ। ସେମିତିରେ ବି ରାଜାଙ୍କର ନିଷ୍ଠୁର ଅତ୍ୟାଚାର ଏତେ ଅକଥନୀୟ ଥିଲା, ଆଉ ସେଥିରେ ପୁଣି ଇଂରେଜମାନଙ୍କର ପ୍ରବେଶ। ଫଳରେ ପ୍ରଜାମଣ୍ଡଳ ଗଠନ କରାଗଲା। ସେଥିରେ ଶପଥ ନିଆଗଲା ରାଜାଙ୍କର କୌଣସି ଆଦେଶକୁ ପ୍ରଜାମାନେ ମାନିବେ ନାହିଁ ଏବଂ ରାଜାଙ୍କ ବିରୁଦ୍ଧରେ ପ୍ରଜାମଣ୍ଡଳ ଗଠନ କରାଯିବ, ଯାହାର ମଙ୍ଗ ଧରିଥିଲେ 12 ବର୍ଷର ବାଳକ ବାଜି ରାଉତ। ହଁ ହଁ ବନ୍ଧୁମାନେ, 12 ବର୍ଷର ବାଳକ ବାଜି ରାଉତ। ବାଜି ରାଉତ ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠପୁରରେ ତାର ଜନ୍ମ। ବ୍ରାହ୍ମଣୀ ନଦୀ ତାର ମା। ରାଜାଙ୍କ ଅତ୍ୟାଚାରର କଥା ଶୁଣି ସେ ବି ସ୍ତବ୍ଧ ହୋଇଯାଇଥିଲା। ହେଲେ ମାଆଙ୍କଠାରୁ ଶୁଣିଥିବା ପୁରାଣର ସେଇ କଥା ତାର ମନେ ପଡ଼ିଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ଗଠନ କରିଥିଲେ, ସେହି ସମୟରେ ଛୋଟ ଗୁଣ୍ଡୁଚି ମୂଷା ବି ସେତୁରେ ବାଲି ପକାଉଥିଲା। ହେଲେ ସେ ତ ମଣିଷ ପିଲା, ସେ କିପରି ନୀରବ ରହିବ? ସେ କିପରି କିଛି କରିପାରିବନି? ସ୍ୱାଧୀନତା ପାଇଁ କିଛି ତ କରିପାରିବ। ଛୋଟ ସାପର ବିଷ ବଡ଼। ଠିକ୍ କଥା, ସେ ବହୁତ କିଛି କରିପାରିଲା ଯାହା ବଡ଼ ଲୋକମାନେ ବି କରିପାରିଲେନି। ସେ ଘୋଷଣା କଲା, ମୁଁ ଘାଟ ଜଗି ରହିବି, ତମେମାନେ କେହି ଏଠିକୁ ଆସିବା ଦରକାର ନାହିଁ। ମୁଁ ମୋ ଜୀବନକୁ ପାଣି ଛଡ଼ାଇ ଦେଉଛି। ପ୍ରଜାମଣ୍ଡଳ ନିଷ୍ପତ୍ତିକୁ ମୁଁ ପାଳନ କରିବି, ଏହା ମୋର ଦୃଢ଼ ଶପଥ। ବାଜିଆର ଏହା ଏହି ଉଦ୍ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ହେଲେ ବିଶ୍ୱାସ ଅବିଶ୍ୱାସ, ଏ ଛୋଟ ପିଲାଟି କରିପାରିବ ନା ନାହିଁ? ଛୋଟ ପିଲାର ଏ ପାଗଳା କଥା ସତ ହେବ ନା ସତ ହୋଇପାରିବନି? ଏସବୁ ମଧ୍ୟରେ, ଏସବୁ ଦ୍ୱନ୍ଦ୍ୱ ଭିତରେ ସେମାନେ ତାକୁ ଛାଡ଼ି ଚାଲିଗଲେ, ଘାଟର ଦାୟିତ୍ୱ ଦେଇ ଚାଲିଗଲେ। ବ୍ରାହ୍ମଣୀ ନଦୀର ପ୍ରଚଣ୍ଡ ଘାଟରେ ବାଳକ, ଏହି ବାଳ 12 ବର୍ଷର ବାଳକ ବାଜି ରାଉତ ଭୟ ବି ତା ପାଖକୁ ଆସିବାକୁ ଭୟ କରେ। ଆକାଶର କଳାହାଣ୍ଡିଆ ମେଘର ବହଳ ସ୍ତର, ଝରି ପଡ଼ୁଛି ବର୍ଷାର ଧାରା, ଭିଜି ଯାଉଛି ବାଜିଆର ମୁକୁଳା ଦେହ। ଏ ତ ବର୍ଷା ନାହିଁ, ଝରି ଆସୁଛି ପ୍ରକୃତିର କରୁଣପୂର୍ଣ୍ଣ ଆଖିର ଟୋପା ଟୋପା ଲୁହ। ରାତ୍ରିର ସେଇ ନିସ୍ତବତାକୁ ଭଙ୍ଗ କରି ନଈ କୂଳରେ ପହଞ୍ଚିଗଲେ ଗୋରା ଫୌଜମାନେ। ସେମାନଙ୍କ ପଦଧ୍ୱନିରୁ ଆଭାସ ପାଇଗଲା ବାଜିଆ। ବାଳକ ତ ନୁହେଁ, ଥିଲା ସେ ସିଂହ ଛୁଆ। ସାବଧାନ ହୋଇଗଲା। ଗୋରା ଫୌଜମାନେ ଅନେକ ବୁଝାଇଲେ, ଧମକ ଦେଲେ, କିନ୍ତୁ ବାଜିଆ ତା ଜିଦ୍ରେ ଥିଲା ଅଟଳ। ବର୍ବର ନିଷ୍ଠୁର ଗୋରା ଫୌଜମାନଙ୍କ ମନରେ ଏହି ଦୁଃସାହସିକ ପିଲାଟି ପ୍ରତି ସାମାନ୍ୟତମ ଭୟ, ସାମାନ୍ୟତମ ଦୟା ନଥିଲା, ବରଂ ଅହଙ୍କାରକୁ ଜାହିର କରିବା ପାଇଁ ସେମାନେ ଅଧିକ ନିର୍ମମ ହୋଇଯାଇଥିଲେ। ଏବଂ ଜଣେ ଗୋରା ଫୌଜଙ୍କ ବନ୍ଧୁକ ଗୁଳିରେ ବାଜିଆର ମୁଣ୍ଡ ଫାଟି ଯାଇଥିଲା ଏବଂ ଧାର ଧାର ରକ୍ତ ବହୁଥିଲା। ତଥାପି ସେ ହାର ମାନିନଥିଲା। ଉଚ୍ଚ କଣ୍ଠରେ ଡାକରା ଛାଡ଼ିଥିଲା, କିଏ କୋଉଠି ଅଛ, ଧାଇଁ ଆସ, ଗୋରା ଫୌଜମାନେ ଆସିଗଲେଣି। ପ୍ରଜାମଣ୍ଡଳ ସହ ନୀଳକଣ୍ଠପୁରର ଗାଁ ଲୋକମାନେ ଧାଇଁ ଆସିଥିଲେ। ମାତ୍ର ଏହି ସମୟରେ ଇଂରେଜମାନଙ୍କର ଅବିରତ ଗୁଳିଚାଳନାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ରାହ୍ମଣୀ ନଦୀର ପାଣି ଏହି ଶହୀଦମାନଙ୍କର ରକ୍ତରେ ଲାଲ ହୋଇଯାଇଥିଲା। ବାଜି ରାଉତ ଥିଲା ଗଡ଼ଜାତ ଆନ୍ଦୋଳନର ପ୍ରଥମ ସିପାହୀ।